କଇଁଚି ଦ୍ୱାରା କଟାଯାଉଛି କାଗଜ। କଟାଯାଇଥିବା ବିଭିନ୍ନ ଆକୃତିର କାଗଜ ଖଣ୍ଡକୁ ଅଠା ଦେଇ ଯୋଡ଼ିବା ସହ ଦିଆଯାଉଛି ରଙ୍ଗ। ତାପରେ ସୁନ୍ଦର ଭାବରେ ତିଆରି ହୋଇଯାଇଛି ଫୁଲ, ଫୁଲ ଗଛ, ପେନ୍ ଷ୍ଟାଣ୍ଡ, ଦେବଦେବୀଙ୍କ ମୂର୍ତ୍ତି, ଫଟୋ ଫ୍ରେମ୍ ଓ ଆହୁରି ଅନେକ ପ୍ରକାରର ସାଜସଜ୍ଜା ସାମଗ୍ରୀ। ଅଦରକାରୀ କାଗଜ, କାର୍ଟେନ୍, ପଲିଥିନ୍କୁ ବ୍ୟବହାର କରି ଏଭଳି ସାମଗ୍ରୀ ତିଆରି କରି ପ୍ରେରଣା ଯୋଗାଇଛନ୍ତି ଖୋର୍ଦ୍ଧା ଜିଲ୍ଲା କେଡ଼ିଆପଲ୍ଲୀ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରୀ ପାର୍ବତୀ ସାହୁ। ପାର୍ବତୀଙ୍କ ମା ରଶ୍ମିତା କହନ୍ତି, ଲକ୍ଡାଉନ୍ ସମୟରେ ବଳକା ସମୟର ସଦୁପଯୋଗ କରି ଝିଅର ଏଭଳି କଳାକୃତି ଆମକୁ ଖୁସି ଦେଇଛି। ଗାଁର ଜଣେ ବାସିନ୍ଦା ସୁରେଶ ବେହେରା କହିଛନ୍ତି, ପରିବେଶ ପରିଚ୍ଛନ୍ନତାର ଅନ୍ୟାନ୍ୟ ପ୍ରୟାସ ସହିତ ଆମେ ଫୋପାଡ଼ି ଦେଉଥିବା ସାମଗ୍ରୀ ଯେ ଏତେ ସୁନ୍ଦର ହୋଇପାରେ ତାହା ଦେଖାଇଛନ୍ତି ଗ୍ରାମୀଣ ଓଡ଼ିଶାର ଏହି ଛାତ୍ରୀ। ଲକଡାଉନ ସକାଶ ଆସିକି ଘରେ ରହିଲା, ଅନଲାଇନ୍ କ୍ଲାସ୍ ଗଲା, ତାର ବଳକା ସମୟ ତକ ମୋବାଇଲରୁ କିଛି ଫଟୋଚିତ୍ର ଦେଖିକି ଆଉ ଘରର ଅଦରକାରୀ ଜିନିଷକୁ ସଂଗ୍ରହ କରିକି ବିଭିନ୍ନ ପ୍ରକାରର ଘରର ସାଜସଜ୍ଜା ଜିନିଷ ତିଆରି କଲା। ଆମେ ଦେଖିକି ବହୁତ ଖୁସି ହେଲୁ ତାକୁ। ମୁଁ ଦେଖୁଥିଲି ଯାହା ସେ ଯେଉଁଗୁଡ଼ା ଆମର ଅଦରକାରୀ ବସ୍ତୁ ଗୁଡ଼ାକୁ ସେ ନେଇକରି ଏଭଳି ଭାବରେ ସୁନ୍ଦର ସାଜସାଜ୍ୟ କରିଛନ୍ତି ନିଜ ଘରକୁ। ଏହାଦ୍ୱାରା ଆମର ଗୋଟେ ବାର୍ତ୍ତା ଯାଉଛି ପରିବେଶ ପାଇଁ, ପରିବେଶର ପରିଷ୍କାର ପାଇଁ, ତତ୍ସହିତ ମାନେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ବି ରହୁଛି ତାହା ମଧ୍ୟ ତାଙ୍କର ବିକଶିତ ହୋଇପାରୁଛି। ଚଟାଣ ସାରା ବିଛେଇ ହୋଇ ରହିଛି ରଙ୍ଗ, ତୁଳି, କାଗଜ ଖଣ୍ଡ ଆଉ ଅଧାଗଢ଼ା ଅନେକ ପ୍ରକାରର ସାମଗ୍ରୀ। ସେଥିରୁ କେତେକ ସାମଗ୍ରୀ ସେଲ୍ଫରେ ସଜା ହୋଇ ରହିଛି। ଆକର୍ଷଣୀୟ ଏଭଳି ଉପକରଣ ତିଆରି ପାଇଁ ପାର୍ବତୀ କୌଣସି ତାଲିମ ନେଇନାହାନ୍ତି, ବରଂ ଏଥିରେ ୟୁଟ୍ୟୁବ୍ ପାଲଟିଛି ତାଙ୍କର ଗୁରୁ। ମୋବାଇଲରୁ ଦେଖି ଦେଖି ଏଭଳି କୌଶଳ ଆୟତ୍ତ କରିଛନ୍ତି। ରଶ୍ମିତା କହନ୍ତି, ଲକଡାଉନ ପାଇଁ କଲେଜ ବନ୍ଦ ଥିଲା ଓ ଅନଲାଇନ୍ କ୍ଲାସ୍ ଚାଲୁଥିବାରୁ ପୁରା ସମୟ ମୁଁ ଘରେ ରହୁଥିଲି। ସେହି ସମୟରେ ୟୁଟ୍ୟୁବ୍ରେ ଏଭଳି ଉପକରଣ ତିଆରି ହେଉଥିବା ଦେଖିବା ପରେ ତିଆରି କରିବା ପାଇଁ ଇଚ୍ଛା ହୋଇଥିଲା। ରଦି କାଗଜରେ ଫୁଲ, ଫୁଲତୋଡ଼ା ଓ ଠାକୁରଙ୍କ ମୂର୍ତ୍ତି କରୁଛି। ଏ ଦିଗରେ ଅଧିକ ପ୍ରଶିକ୍ଷଣ ମିଳିଲେ ଜିଲ୍ଲା ପାଇଁ ଗୌରବ ଆଣିପାରିବି ବୋଲି କହିଛନ୍ତି ପାର୍ବତୀ। ଜଣେ ବିଜ୍ଞାନ ଛାତ୍ରୀ ହୋଇ ଏଭଳି କାର୍ଯ୍ୟକୁ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ପ୍ରସ୍ତୁତ କରିଥିବାରୁ ପ୍ରଶଂସା କରିଛନ୍ତି ଜଣେ ଗ୍ରାମବାସୀ ମିହିର ମହାପାତ୍ର। ଫୁଲ, ବିଭିନ୍ନ ପ୍ରକାର ଫୁଲ, ଫୁଲ ତୋଡ଼ା, ପେନ୍ ଷ୍ଟାଣ୍ଡ, ଆଉ ଫୁଲ ଷ୍ଟାଣ୍ଡ, ଫଟୋ ଫ୍ରେମ୍, ଠାକୁରଙ୍କର ମୂର୍ତ୍ତି ସବୁ ଏରା ସବୁ କଲି। ଆଉ ମୋତେ ବି ନିଜକୁ ଆତ୍ମସନ୍ତୁଷ୍ଟ ଲାଗିଲେ କି ମୁଁ ମୋର ସମୟକୁ କିଛି ବେକାର ନ କରିକି କିଛି କରିପାରୁଛି। ମୋର ଏଇ କଳାକୁ ଉଜ୍ଜୀବିତ ରଖିବା ପାଇଁ ଯଦି ସରକାରଙ୍କଠୁ କିଛି ପ୍ରଶିକ୍ଷଣ କିମ୍ବା ମୋର ଏଇ କଳାକୁ ପ୍ରଦର୍ଶନ କରିବା ପାଇଁ କିଛି ସୁଯୋଗ ମିଳନ୍ତା, ସାହାଯ୍ୟ ମିଳନ୍ତା, ତେବେ ମୁଁ ମୋ ଜିଲ୍ଲାର ନାଁ ରଖିବା ସହିତ ସରକାର ଯେତେବେଳେ ବିଭିନ୍ନ ପ୍ରକାର କଳା କୌଶଳ ଏଥିପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ପିଲାଟିକୁ ଯଦି ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଆନ୍ତା ଏବଂ ତା'ର ଜିନିଷକୁ ନେଇକି ବିଭିନ୍ନ ପ୍ରକାର ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯାଆନ୍ତା, ନିଶ୍ଚିତ ଭାବରେ ସିଏ ଗାଁର ନାଁ ରଖନ୍ତା ଏବଂ ରାଜ୍ୟର ନାଁ ରଖନ୍ତା। ତା ସହିତ ମୁଁ ବି ଏତିକି ଅନୁରୋଧ କରିବି, ତା'ଦ୍ୱାରା ବି ଆମର ଏଠି ଗାଁର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଇନ୍ସପାୟାର ହୋଇକି ସେମାନେ ମଧ୍ୟ ଧୀରେ ଧୀରେ କାମକୁ ଆଗକୁ ନେଉଛନ୍ତି। ପ୍ରଶିକ୍ଷଣ ସାଙ୍ଗକୁ ପ୍ରୋତ୍ସାହନ ମିଳିଲେ ପାର୍ବତୀ ଓ ତାଙ୍କର କଳାକୃତି ନିଶ୍ଚିତ ଭାବେ ଆଗକୁ ଯିବେ ଓ ସୁନାମ ଆଣିବେ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।